किसी ना ये कैलेंडर भाई चढ़ी मान ये 2022 कैलेंडर ना कौन 2022 कैलेंडर चढ़ी चढ़ी नना को 2023 कर नमस्कार दर्शक बंधु राधा पांडा ऑफिशियल यूट्यूब चैनल को स्वागत करुची। आज हूँ खुशी दिन कि मो चैनल सौभाग्य कि मोर सौभाग्य मुझे भी जान पारे भावुची बोधे मोर सौभाग्य जे कि कौटी पहुंची क्या पाखे पहुंची सी आई नुहति सी हूँ जत्रा जगत बादशाह नन्ना नन्ना नमस्कार मो नन्ना मो नन्ना बहुत भल पाती आमको तुलसी आम एत दिन रही बहुत कम कलु एवं भी नन्ना पाखर गाड़ी गुलाज शुणु गाड़ी शुणीचु तथापि सी कि नुहे पचपटे बुलीगले बुलीजु बहुत दिन पर अच्छा नन्ना मालिक गोष्ठी खराब कर दे जो दर्शक बंधु मान पाखे आम बहुत ऊपर थे तलू खसईदे कि मान जोटा कि मूर्खता ही कराला तो आम भाव बोधे नना आसवनी टोटाल जत्रा जगत को मना कर किंतु एटा भी शुणीलु बाहर जो चली गुजब जे नना गोटे आउ कलाकार हिसाब से चाकरी करें जेहेतु गोटे से पार्टी निजे गढ़े आजे कलाकार मानक चाकरी देते एटा जो शुणीलु के दूर सत्य सत्य यूनिवर्सिटी ना गोटे अनुष्ठान या मगे थी मोर भरोसा पाइले बिकज मु आगुरी थे गोटे अपेरा कर पैसा बहुत किसी बर्बाद कर समय बर्तमान ठीक नु से चापीगली ठीक अच्छे नना आप कौन भावुले मंच आपको शीघ्र छाड़ ना दर्शक बंधु मानते शीघ्र भावी जात्रा छाड़ला मुझे अनुमान कली मोर गोटे स्वतंत्र जगह ओडिशा अच्छे जात्रे जो कि पार्टी तो खंडे करूँ जात्रा संपूर्ण छाड़ नी खंडे करूँ ये मालिक मत बहुत रिक्वेस्ट कर दिखंड नाटक कर जहाँ मत आखंड नाटक करूँ कलिंग बर्तमान जावास घर को करेस्ट पाँच भाउज ए गाँव भाउज बांगलोर जा बड़ झीर हूँ मास्टरी बाजिगला तो पीजी गला सी ऑडियोलॉजी कर बांगलोर बर्तमान कटक टांगी पार्टी पड़ी नना ये रहा कथा नुहे जिते दूर हो घर को धपाड़े बर्तमान भाउज झील पाखे बांगलोर पलि नना पड़ी मोड़ा खाऊ पुआ खबर कौन हाई स्कूल ले राइट भाउज किंतु बादशाह नुहे आम भाउज भी बहुत क्यूट भाउज ना भी मोर मन अच्छे से खेल नाटक भाउज ना कुनी कुनी भाउज असुविधा लोक आइन चेज कले ठगे प्रोब्लम किए दादन खटिया बाहर को गले किए भी पैसा भी पा ना नहीं से कथा न कलाकार मैंने समस्ते दिन दुखी अवस्था थे किसी कलाकार अच्छे जो मैंने कि निजर बालांस ठीक रखती भगवान हूँ तो सामने गोटे या लोक मानक बालांस बालांस रुंतु कि बालांस जो मैंने ना हरा जो मो कह कथा समस्त सचेतन हूँ निज लाइफ लाइन की ठीक करके चलत जतटारे से मिस्टेक होनेक लोक मैंने लाइफ लाइन की ठीक भाव नहीं पारना सुरेश पंडा राधा पंडा ये जो चर्चित जोड़ी तुलसी मानते दीर्घ दिन पुणी टांगी भेट होती कमी कौन अनुभव
अरे मो बेटा सी मो छुआ मो विशेष आशीर्वाद सबले ता ऊपर अछि से बहुत बड़ कलाकार हो हां यही प्राय माने दर्शक बंधु माने सब माने प्रश्न करंती जे जे ये कौन राधा हाइट ये कम सी केमी एत हाइट हीरो सुरेश पंडा सहित केमी अभिनय करते तार रहस्य कौन ए हिल नुह तो रत्न सिंहासन बसी भाई भूणी की सांगर नहीं हाथ गोड़ ना जगन्नाथ को तुम देखी चो मनीषा ठीक सेमती बैसी पहाच तले बसी कुष्ठ रोगी की तुम देखी चो चिंता कर मनीषा तुम निजी कौटि रखिबो रत्न सिंहासन पाखरे रखिबो ना बैसी पहाच तले बसी कुष्ठ रोगी पाखरे रखिबो चिंता कर मनीषा चिंता कर ସେତେବେଳେ ମୁଁ ସିନ୍ ଯିବି ବୋଲି ଡବଲ ପେନ୍ଟା ପଛପଟେ ଠିଆ ହେଇଥାଏ ନନା ଏମିତି ଫିଲିଙ୍ଗସ୍ ନେଇ କୁହନ୍ତି ଯେ ମୁଁ ବି ଟିକେ କାନ୍ଦି ପକାଏ ସେତେବେଳେ ଅଲଗା ଜୋସ୍ ଗୋଟେ ପୋଲିସ ଇନ୍ସପେକ୍ଟର ଲାଞ୍ଚ ଯେତେବେଳେ ନେଉଛି ମୋତେ ସେ ହିରୋଇନ୍ଟା ପଚାରୁ ତୁମେ ଗରିବ ଲୋକମାନଙ୍କଠୁ ଲାଞ୍ଚ ନେଉଛୁ କାହିଁ ଯଦି ଗରିବ ଲୋକମାନଙ୍କୁ ତୁମେ ଦାନ କରନ୍ତ ତାହେଲେ ଆଶୀର୍ବାଦ ତୁମକୁ ମିଳନ୍ତା ଇଏ ସେଇଠୁ କହୁଛି ଏଇଟା ଅବଶ୍ୟ ଆମ ରାଇଟରଙ୍କର କିଛି ମୋର କିଛି ବଦଳି ଯାଇଛି ସେ ଦିନ ସେ ସମୟ ସେ ମଣିଷ ସେ ସଂସ୍କୃତି ସେ ମଣିଷର ଚିନ୍ତାଧାରା ଏଠି ସବୁ ବଦଳି ଯାଇଛି ତମେ ସାମାଜିକ ବ୍ୟବସ୍ଥାକୁ ଭଲକି ଦେଖ ଏଠି କେହି ଗରିବ ନାହାନ୍ତି ଯିଏ ରାସ୍ତାକୁ ଆସୁଛି ସିଏ କୁବେର ଗରିବ ବୋଲି ତମେ କାହାକୁ କହୁଛ ଆରେ ସେଇ ଗରିବ ଶ୍ରେଣୀରେ ମୁଁ ବି ଜଣେ 15 ବର୍ଷ ହେଲା ମୋ ବୋଉଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି ମୋ ବାପା ଦେଶ ସେବା କରୁଥିଲେ କାହିଁ କାହାରି ଆନୁଗତ୍ୟ କାହାରି ଆଶୀର୍ବାଦ ତ ମୋ ବୋଉ ମୁଣ୍ଡ ଉପରେ କାମ କଲାନି ଆଉ ସେତେବେଳେ ତ ମତେ ଅନ୍ଧବିଶ୍ୱାସ କହୁଛ ବିଶ୍ୱାସ କରେନି ଏସବୁକୁ ମୁଁ ଆଉ କଣ କହିବେ ଆମର ପୁଅ ବର୍ତ୍ତମାନ ହାଇସ୍କୁଲରେ ପଢିଲାଣି ତାକୁ ପୁଣି କୋଉ ଲାଇନରେ ନେବା ପାଇଁ ଚିନ୍ତା କରିଛନ୍ତି ନାଇଁ ନାଇଁ ସେମିତି ମୁଁ କିଛି ଲାଇନ ଚିନ୍ତା କରୁନି ତାର ପାଠ ପଢୁଛି ପାଠ ପଢିବ ଏତିକି କହିବି ସବୁ ପରେ ଯେଉଁମାନେ ସୁରେଶ ପଣ୍ଡାକୁ ଭଲ ପାଉଛନ୍ତି ଯେଉଁମାନେ ସୁରେଶ ପଣ୍ଡାକୁ ଦେଖୁଛନ୍ତି ଆଉ ଯେଉଁମାନେ ସୁରେଶ ପଣ୍ଡାକୁ ନ ଦେଖୁଛନ୍ତି ବି ସେମାନେ ଯଦି ମୋବାଇଲ ମାଧ୍ୟମରେ ଦେଖୁଥାନ୍ତି ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର ହେବାକୁ ଯାଉଛି ମଣିଷର ନୀତି ପରିସ୍ଥିତି ନେଚର ସବୁ କିଛି ବଦଳି ଯାଉଛି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମଣିଷ ପଣିଆକୁ ଟିକେ ଧ୍ୟାନ ଦିଅନ୍ତୁ କାରଣ ଏଇ ସମୟରେ ହିଁ ମଣିଷ ପଣିଆ ଆମକୁ ହିଁ ବଞ୍ଚେଇ ପାରିବ ଆଗକୁ ନେଇପାରିବ କିନ୍ତୁ ଏ ସାମାଜିକ ବ୍ୟବସ୍ଥା ଭିତରେ ମଣିଷ ପଣିଆ ଧୀରେ ଧୀରେ ଲୋପ ପାଇଯାଉଛି ତେଣୁ ମୋ ଯାତ୍ରା କଳାକାର ଦର୍ଶକ ସମସ୍ତଙ୍କୁ ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଲୋକଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସମସ୍ତଙ୍କ ଭିତରେ ଟିକେ ଟିକେ ମଣିଷ ପଣିଆ ବଞ୍ଚେଇ ରଖନ୍ତୁ ଏଇ ଘଡ଼ିସନ୍ଧିର ମୁହୂର୍ତ୍ତ କେହି ମୁକ୍ତି ପାଇବେନି ଏଠୁ ଯଦି ଯେଉଁ ଯାତ୍ରା ୟୁନିଭର୍ସିଟି କରିକିରି ନୂଆ କଳାକାର କରିବାର ଯେଉଁ ଚିନ୍ତାଧାରା ନେଇଛନ୍ତି ସେଇ ଚିନ୍ତାଧାରା କେମିତି କ'ଣ ଆସିଲା ମନକୁ ସେଇ ଚିନ୍ତାଧାରା ମୋର ଗୁରୁ ଥିଲେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସେ ଚାଲିଗଲା ପରେ ସେଇ ଯେଉଁ ଗୁରୁକୁଳ ଆଶ୍ରମ ଧ୍ୱଂସ ହେଇଛି ଓଡ଼ିଶାରୁ ଆଉ ଏକଥା ମୁଁ ବି ଅନେକ ବର୍ଷ ହେଲା ଆକ୍ଟିଂ କଲିଣି ଯାତ୍ରାରେ ଅନୁଭବ କରୁଛି ଯେଉଁମାନେ କିଛି ଶିକ୍ଷା ଦୀକ୍ଷା ନ କରିକି ଚାଲି ଆସୁଛନ୍ତି ଆକ୍ଟିଂ କରିବା ପାଇଁ ସେମାନେ ଆମକୁ ଆକ୍ଟିଂ ସ୍ତରରେ ବହୁତ ଦୁଃଖ ଦେଉଛନ୍ତି ଆଜି ଯଦି ଯାତ୍ରା ମାନର ହ୍ରାସ ଘଟୁଛି ଏଥିପାଇଁ କଳାକାର ଲେଖକ ଏଇମାନେ ହିଁ ସମସ୍ତେ ଦାୟୀ ଧୀରେ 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 ହାଲକା କରିଦେଇ ସାରିଲେଣି ଆମ ପୂର୍ବଜମାନଙ୍କ ଚିନ୍ତାଧାରାକୁ ନିଅନ୍ତୁ ପୂର୍ବଜମାନେ କେତେ କେତେ ଭଲ ଭଲ ଜିନିଷ ତିଆରି କରୁଥିଲେ ତାହା ହିଁ ଲାଷ୍ଟିଂ ଲଙ୍ଗ୍ ବିଲ୍ଡ ଥିଲା ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଦେଖିଲେ ବର୍ତ୍ତମାନ ସଡନ୍ ସବୁ କାମ ଯେଉଁ କାମରେ କି ଆୟୁଷ ନାହିଁ ସ୍ଥିତି ନାହିଁ ଲଙ୍ଗ୍ ବିଲ୍ଡ ନାହିଁ ଗୋଟେ ନାଟକ ଆମର ଥିଲା ପ୍ରଭାସ ଯଜ୍ଞ ସେ 25 ବର୍ଷ 26 ବର୍ଷ ଚାଲିଲା କିନ୍ତୁ ଆଜିକାଲିର ଯେଉଁ ନାଟକ ଅଛି ସେ 1-2 ବର୍ଷ ପରେ ସୁଟିଂ ହେଇକରି ପଳେଇ ଯାଉଛି 1-2 ବର୍ଷ ପରେ ସେ ନାଟକକୁ ଲୋକ ଭୁଲି ଯାଉଛନ୍ତି ଏହାର କାରଣ କ'ଣ ବ୍ୟବସ୍ଥା ହିଁ କାରଣ ଯେଉଁମାନେ ବ୍ୟବସ୍ଥାରେ ରହିଲେ ସେମାନେ ସେ କାରଣଟାକୁ ଖରାପ କରି ପକାଉଛନ୍ତି ହେଲେ ଗୋଟେ ସେତେବେଳେ ଗୋଟେ ନାଟକ ମାସେ ରିହର୍ସାଲ୍ ହେଉଥିଲା ତାର ଭୁଲ ଠିକ୍ ସବୁ ବାଛି ହେଉଥିଲା ବଟ୍ ବର୍ତ୍ତମାନ ସମୟରେ 8 ଦିନରେ ଗୋଟେ ନାଟକ ଅପ୍ଟୁଡେଟ୍ କରିବ କେଉଁଟା ବାଜିଲେ ବାଜିଲା କେଉଁଟା ନ ବାଜିଲେ ନାହିଁ ନ ବାଜିଲା କିନ୍ତୁ
ଏଇଆ ନୁହଁ, ଏହାର ମତଲବ ଏଇଆ ନୁହଁ। କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ମାଲିକ, ମ୍ୟାନେଜର, ଲେଖକ, କଳାକାର ସମସ୍ତେ ଏକତ୍ରିତ ହୋଇକି ଏଇ ନାଟକ ଗୁଡ଼ାକ ଯେଉଁ ସମାଜକୁ ଯେଉଁ ଚିତ୍ର ଗୁଡ଼ାକ ଦେଖାଉଛନ୍ତି ସେଗୁଡ଼ାକ ସବୁ ଠିକ୍ଠାକ୍ କରିକି ଦେଖାନ୍ତୁ। ହେଲା କି ଅନେକ କିଛି ଜିନିଷ ଯେଉଁଟା ସମାଜରେ କୁପ୍ରଭାବ ପଡ଼ିଲା ଭଳି ଜିନିଷ ମଧ୍ୟ ବି ଲେଖି ଦେଉଛନ୍ତି, ଅନେକ ଲେଖକ ନିର୍ଦ୍ଦେଶକ ତାକୁ ଆଲାଉ କରିଦେଉଛନ୍ତି। କାରଣ ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ଯାତ୍ରା ବିଷୟରେ ବି କିଛି ଧାରଣା ନାହିଁ, କିନ୍ତୁ ସେମାନେ ଯାତ୍ରାରେ ବହୁତ କିଛି ଏଇ ଜିନିଷ କରୁଛନ୍ତି, ଯାହାଫଳରେ କି ତାର ମାନ ହ୍ରାସ ଘଟୁଛି। ନାଇଁ ଅନେକ ଆମେ ତ ଅନେକ କଳାକାରଙ୍କ ସହିତ ମିଶିଛୁ, ଇଣ୍ଟରଭ୍ୟୁ ନେଇଛୁ, କଥାବାର୍ତ୍ତା ହେଇଛୁ, ସବୁ ହେଇଛୁ, କିନ୍ତୁ ଆପଣଙ୍କର ଟିକେ ଚିନ୍ତାଧାରା ଅଲଗା ବୋଲି କେତେଟା ଏକ୍ସଟ୍ରା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି ଯେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତ ଏକ ପ୍ରକାର ଧ୍ୱଂସ ହେଇଗଲା ବୋଲିକିରି ସମଗ୍ର ଓଡ଼ିଶାରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି, ଆଲୋଚନା ହେଉଛି, ଫିଲ୍ମ ହଲ୍ ମଧ୍ୟ ବନ୍ଦ ହେଲାଣି, ସେଠି ଯାତ୍ରା କିନ୍ତୁ ମାନେ ଦର୍ଶକମାନଙ୍କ ମନରେ ହେଉ କି ହୃଦୟରେ ହେଉ କି ଆଖି ସାମ୍ନାରେ ହେଉ ବେଶ ଭଲରେ ଅଛି। ମାନେ ଯଦି ବି ପୁଣି ମାନେ ଚଳଚ୍ଚିତ୍ର ଭଳିଆ ସେମିତି ଯାତ୍ରା ଉପରେ କିଛି ପ୍ରଭାବ ପଡ଼ିବନି ତ? ନାଇଁ, ଯାତ୍ରା ଉପରେ ପ୍ରଭାବ କିଛି ପଡ଼ିବ ନାହିଁ। ଚଳଚ୍ଚିତ୍ର କଥା କହୁଛେ, ଚଳଚ୍ଚିତ୍ରକୁ କିଛି ଲୋକ ଏମିତି ବର୍ବାଦ ରାସ୍ତାକୁ ନେଇଗଲେ, ବଟ୍ ଆମକୁ କ'ଣ ଖରାପ ଲାଗୁନି? ଆମ ଓଡ଼ିଶାର ଜିନିଷ, ଆମକୁ କ'ଣ ଖରାପ ଲାଗୁନି? ଯାତ୍ରା ଓଡ଼ିଶାର କଲଚର, ଯାତ୍ରା ଓଡ଼ିଶାରେ ଥିଲା, ଲୋକମାନଙ୍କ ପାଖରେ ଅଛି, ଆଜି ବି ରହିବ, ଆଗାମୀ ଦିନରେ ଯେତେ ବି କଷ୍ଟ ଆସୁ ପଛେ ରହିବ, ସେଥିରେ କିଛି କାରଣ ନାହିଁ। ସିନେମା ବି ରହିଥାନ୍ତା, ସିନେମା ଥିଲା, କିନ୍ତୁ କିଛି ତା ଦେହରେ ଲୋକ ପ୍ରବେଶ କରିକି ଯେଉଁଟାକି ଶସ୍ତା ଧରଣର ଲୋକ ଯେଉଁ ଜିନିଷକୁ ସିନେମାଟାକୁ ତଳକୁ ଖସେଇ ଦେଇଛନ୍ତି। ବଟ୍ ସିନେମା ଆଜି ସିନା ଖସିଛି, କିଛି ଦିନ ପରେ ପୁଣି ଉପରକୁ ଉଠିବ, ସେମିତି ବ୍ୟକ୍ତିତ୍ୱ ଆସିକି ପହଞ୍ଚିବେ, ପୁଣି ଉଠିବ। ଏହାର ମୁଖ୍ୟ କାରଣ ଡବିଙ୍ଗ ନୁହଁ ତ? ନା ନା, ମୁଁ ସେ ବିଷୟରେ କହିପାରିବିନି, ବଟ୍ ମୁଁ କହିବା କଥା ଯେଉଁ ମାନର ଜିନିଷ ଦେବା କଥା ଲୋକମାନଙ୍କୁ ସେମାନଙ୍କର ଜିନିଷ ଇଣ୍ଡଷ୍ଟ୍ରି ଦେଇପାରୁନି, ତାର କାରଣ କାହା ପାଖରେ ରହିଛି ସେଇଟା ମୁଁ ବି କହିପାରିବିନି। ମୁଁ ଏତିକି କହୁଛି କିଛି ଲୋକଙ୍କ ପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ଏଇଆ ହେଇଛି। ଆମର ନାଟକରେ ଦେଖାଯାଉଛି ବହୁତ ନାଟକ ଯେମିତି ମାନେ ସେ କହୁଛନ୍ତି ଯେ ଏଇ ନାଟକଟି ସେ ନାଟକର କିଛି ସିନ୍ ମିଶିଯାଇଛି, ସେ ନାଟକର କିଛି ସିନ୍ ମିଶିଯାଇଛି, ଏମିତି ହେଉଛି। ଆମେ ନୂଆ ନୂଆ ରାଇଟର ମାନେ ପ୍ରବେଶ କରିବା ନେଇକି କ'ଣ କହିବା? ସେ ଦାୟିତ୍ୱ ହେଉଛି ମାଲିକ ମ୍ୟାନେଜର ମାନଙ୍କର, ତେଣୁକରି ମୋ କହିବା କଥା କ'ଣ କି ବର୍ତ୍ତମାନ ଯାତ୍ରା ଗୋଟେ ସୂତ୍ରରେ ଚାଲିଛି, ସବୁ ସେଇ ସୂତ୍ର ଭାସି ହେଉଛନ୍ତି, ଗୋଟେ ଏହାକୁ ମଡର୍ଣ୍ଣାଇଜ୍ କରିକି ଗୋଟେ ନୂଆ ଚିନ୍ତାଧାରା ପୁରେଇବା ଏଇଟା ଛୋଟିଆ କଥା ନୁହଁ, ସେଥିପାଇଁ ମାଲିକ, ଲେଖକ ଏମାନେ ସବୁ ଏକତ୍ରିତ ହେବା ଦରକାର। ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନେ ସାଜସଜାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେଉଁଠି ସାଜସଜା ନାହିଁ ସେଠିକି କହୁଛନ୍ତି ଯେ ନାଇଁ ଇଏ ଭଲ ବଡ଼ ପାର୍ଟିଟେ ନୁହଁ, ତେଣୁ ସାଜସଜା ଉପରେ ଗୁରୁତ୍ୱ ଦେବା ଦରକାର ନା ଏମିତି ଆମର କଳା ଉପରେ, ନାଟକ ଉପରେ ବା ମେଲୋଡ଼ି ଉପରେ ଗୁରୁତ୍ୱ ଦେବା ଦରକାର? ନାଇଁ ନାଇଁ, 2020 ମସିହାରେ ସବୁ ଜିନିଷର ଗୁରୁତ୍ୱ ଦେବା ଦରକାର ହେଲା, ଖାଲି ଯାତ୍ରା ପାର୍ଟି ଯେ ଭଲ କଳାକାର ଭଲ ବହି ଭଲ ସଜେଇ ଦେଲେ ହେବନି, ବଟ୍ ସବୁ ଜିନିଷର ଗୁରୁତ୍ୱ ଦେବା ଦରକାର, ଲୋକ ସବୁ ବୁଝୁଛନ୍ତି। ହେଲା କି ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ନୂଆ କଳାକାରମାନଙ୍କୁ ମୋର ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଯାତ୍ରାକୁ ଆସନ୍ତୁ, ବିକଜ୍ ଯାତ୍ରା ସେଇମାନେ ହିଁ ଭବିଷ୍ୟତ ବଂଶଧର ହେଲା, ସେମାନେ ଆମରି କଂକ୍ରିଟ ଉପରେ ସବୁ ଠିଆ ହେବେ, ତେଣୁ ମୁଁ ଅନୁରୋଧ କରୁଛି ଯେଉଁମାନେ ଯାତ୍ରାକୁ ଇଚ୍ଛୁକ ଅଛନ୍ତି ସେମାନେ ଯାତ୍ରା ସହିତ ସମ୍ପୃକ୍ତ ହୁଅନ୍ତୁ, ଆଉ ବର୍ଷେ 2-3 ବର୍ଷ କଷ୍ଟ ଟିକେ ସହିବାକୁ ପଡ଼ିବ, ତାପରେ ତୁମମାନେ ପୁଣି ଭଲ ଭଲ ଜାଗାରେ ରହିବ, କିଛି ଅସୁବିଧା ନାହିଁ, ଯାତ୍ରାର ଫ୍ୟୁଚର ହେଉଛନ୍ତି ସେମାନେ, ତେଣୁ ସେମାନେ ଆସନ୍ତୁ, କିନ୍ତୁ ସାଧନା କିଛି କରନ୍ତୁ। ଆଉ କେତେ ବର୍ଷ ଯାତ୍ରାରେ ମାନେ ରହିବା ପାଇଁ ଯୋଜନା ଅଛି? ମୁଁ ବର୍ଷ କାହିଁ, ମୁଁ ତ ଛାଡ଼ି ଦେଇଥିଲି, କଳିଙ୍ଗର ତଥାପି ଆଉ ଗୋଟେ 15 ବର୍ଷ ରହିବି, ବିକଜ କାହିଁକିନା ମାଲିକଟା ବହୁତ ଜୋରରେ ଚାହୁଁଛି, ଆଉ ମତେ ବି ସୁବିଧା ଦଉଛନ୍ତି, 2 ଖଣ୍ଡ ନାଟକ କରିବାକୁ ଆସିଛି, 3 ଖଣ୍ଡ କରୁଛି। ମୋର କଣ ଆଉ ଆପଣଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ ମିଳିବ? ପ୍ରତ୍ୟେକ ମଣିଷ ସଚେତନ ହୁଅନ୍ତୁ। ଠିକ ଅଛି ନନା, ରାଧାମଣ୍ଡ ଅଫିସିଆଲ ଚ୍ୟାନେଲକୁ ଟାଇମ ଦେଇଥିବାରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ଆଉ ମୁଁ ଟିକେ ମାନେ ସାମ୍ନାକୁ ଆସିବା ପାଇଁ ଏଇଥିପାଇଁ ଇଚ୍ଛା କଲି ଯେ ଏ କଥାଟି ପ୍ରାୟ ସମସ୍ତେ ଜାଣିନଥିବେ, କିନ୍ତୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣମାନେ ସମସ୍ତଙ୍କୁ ଜଣାଇ ଦେଉଛି ଯେ ପ୍ରଥମେ ମୋର ଯାତ୍ରା ଏଣ୍ଟ୍ରି ହେଇଥିଲା ନନାଙ୍କ ପାଖରେ, ନନାଙ୍କୁ ମୁଁ ଆଣି ଖାଇବା ଦେଉଥିଲି, ଆଉ ନନାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନଙ୍କ ସହିତ ଅଛି।
ତେଣୁ ନନା ସେତେବେଳେ ଯୋଉ ଆଶୀର୍ବାଦଟି ଦେଇଥିଲେ ଆଉ ଥରେ ଟିକେ ମତେ ଆଶୀର୍ବାଦ କରୁଛି। ଆଉ ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ତମର ମଙ୍ଗଳ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ନନା ବି ବହୁତ ବହୁତ ବାର୍ତ୍ତା ଆପଣମାନଙ୍କୁ ଦେଇଛନ୍ତି, ମୋର ବିଶ୍ୱାସ ସେ କଥା ଗୁଡ଼ାକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ହୃଦୟ ଛୁଇଁବ। ତେଣୁକରି କମେଣ୍ଟ ବକ୍ସ ନିଶ୍ଚୟ ଜାଣିବେ ଆମ ନନା ନନା କହିଥିବା ବାର୍ତ୍ତା ଗୁଡ଼ାକ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସ ନନାଙ୍କ ସହିତ ଯଦି ଆଉ କିଛି ଆଲୋଚନା ବି ଆପଣଙ୍କର ବାକି ରହିଯାଇଛି ବା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ ବକ୍ସ ରେ ନିଶ୍ଚୟ ଜଣାଇବେ। କଳିଙ୍ଗ ଗଣନାଟ୍ୟ ପାଖକୁ ଆସିବେ ଆଉ ସେ ଅଭିନୟ କରୁଥିବା ସେଇ ନାଟକକୁ ସବୁ ଦେଖନ୍ତୁ। ଅଭିନୟ ବୟସ ପାଖରେ କେବେ ବି ହାର ମାନିନି, ତେଣୁ ନନାଙ୍କର ହୁଏତ ବୟସ ବଢ଼ିଛି କିନ୍ତୁ ଅଭିନୟ ଜମା କମିନି, ତେଣୁ ଅଭିନୟ ବୟସ ବଢ଼ିବା ସହିତ ଅଭିନୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣମାନେ ଆସନ୍ତୁ, ନନାଙ୍କ ଅଭିନୟ ଦେଖନ୍ତୁ ଏବଂ ଭଲ ପାଇବା ସେମିତି ଆଗ ଭଳି ସେମିତି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ। ନନା ରହିଛୁ, ବାଏ ବାଏ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।